ଆରମ୍ଭ ହେଲା ଭୁବନେଶ୍ୱରରୁ ରାଉରକେଲା ବିମାନ ସେବା। ଏଟିଆର୍ 72 ଏଲାଇନ୍ସ ଏୟାରଲାଇନ୍ ଭୁବନେଶ୍ୱର ବିମାନ ବନ୍ଦରରୁ ସକାଳ 10:45ରେ ଉଡ଼ାଣ ଆରମ୍ଭ କରି ରାଉରକେଲାରେ 11:40ରେ ପହଞ୍ଚିଲା। ସେହିପରି ରାଉରକେଲା ବିମାନ ବନ୍ଦରରୁ 12:05ରେ ଉଡ଼ାଣ ଆରମ୍ଭ କରି ଭୁବନେଶ୍ୱରରେ 1ରେ ପହଞ୍ଚିଲା। ପ୍ରଥମ କରି ଏଲାଇନ୍ସ ଏୟାରଲାଇନ୍ ଗୋଟିଏ ବିମାନ ଓ 2ଟି ଚାର୍ଟର୍ଡ ବିମାନ ଉଡ଼ାଣ କରିବ। ତେବେ ଆସନ୍ତୁ ଜାଣିବା ଟିକେଟ୍ର ଦାମ କେତେ ରହିବ। ଭୁବନେଶ୍ୱରରୁ ରାଉରକେଲା ବିମାନ ଟିକେଟ୍ର ଦାମ ରହିଛି 2,830 ଟଙ୍କା। ରାଉରକେଲାରୁ ଭୁବନେଶ୍ୱର ବିମାନ ଟିକେଟ୍ର ଦାମ ରହିଛି 2,898 ଟଙ୍କା। ନିୟମିତ ଭାବେ ବିମାନ ଚଳାଚଳର ସମୟ ଭୁବନେଶ୍ୱରରୁ 4:15ରେ ବାହାରି ରାଉରକେଲାରେ 5:10ରେ ପହଞ୍ଚିବ। ରାଉରକେଲାରୁ ଅପରାହ୍ନ 2:55ରେ ବାହାରି ଭୁବନେଶ୍ୱରରେ 3:50ରେ ପହଞ୍ଚିବ। ତେବେ ଆସନ୍ତା 12 ତାରିଖରୁ ବିମାନ ଦୈନିକ ଉଡ଼ାଣ ଭରିବ। ଆଜିଠାରୁ ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ସେବା ଆରମ୍ଭ ହେଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହି ବିମାନ ଉଡ଼ାଣର ଶୁଭାରମ୍ଭ କରିଲେ।